ଆମର ଆଉ ଗୋଟିଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଡକ୍ଟର ପ୍ରତାପ କୁମାର ପାଣି ଆପଣମାନେ ଜାଣିଛନ୍ତି, ସେ ଜଣେ ଅତ୍ୟନ୍ତ ବିଖ୍ୟାତ ନାମ ତାଙ୍କର ରହିଛି। ଆପଣ ବିଖ୍ୟାତ ନ୍ୟୁରୋ ସର୍ଜନ ହିସାବରେ ଜଣେ ସମଗ୍ର ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ତାଙ୍କୁ ପରିଚିତ ରହିଛି। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆମ ଦଳରେ ଯୋଗ ଦେଉଛନ୍ତି। ତାଙ୍କୁ ସେଥିପାଇଁ ଆମେ ତାଙ୍କୁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ବି ଜଣାଉଛୁ। ତାଙ୍କ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ମୁଁ ଦେବୀ ଭାଇ ଅନୁରୋଧ କରୁଛୁ। ଡକ୍ଟର ପ୍ରତାପ ପାଣି ଆମର ଓଡ଼ିଆ ଆସୋସିଏସନ ବେଙ୍ଗାଲୁରୁରେ ଆମର କେତେ ଓଡ଼ିଆ 10 ଲକ୍ଷ ଉପରୁ 15 ଲକ୍ଷ ଓଡ଼ିଆ ଏବେ ଅଧିବାସ କରୁଛନ୍ତି। ଆମେ ତ ବିଭିନ୍ନ ସମୟରେ ନବୀନ ବାବୁ ଆମର ପ୍ରିୟତମ ନେତା ତାଙ୍କର ନିର୍ଦ୍ଦେଶରେ ଯାଇଛୁ, ଆଗରୁ ବି କାମ କରିଛୁ ଓଡ଼ିଆ ବିଜୁ ବାବୁଙ୍କ ଶତବାର୍ଷିକୀ ଠାରୁ। ଏବଂ ଡକ୍ଟର ପ୍ରତାପ ପାଣି ଯେମିତି ନିହାର ବାବୁ ଅଛନ୍ତି ତାଙ୍କର ଫାଉଣ୍ଡିଂ ପ୍ରତିଷ୍ଠାତା ସଭ୍ୟ, ସେମିତି ଡକ୍ଟର ପାଣି ବି ଜଣେ ପ୍ରତିଷ୍ଠାତା ସଭ୍ୟ। ସେ ବହୁ ବର୍ଷ ଆଗରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଛାତ୍ର ସଂସଦର ସଭାପତି ଥିଲେ, ଯେଉଁଟା ମାନସ ବାବୁ କହିଲେ ଯେ ତାପରେ ତାଙ୍କର ଉତ୍ତରଣ ହେଇ ସେ ଜଣେ ବିଖ୍ୟାତ ସର୍ଜନ ନ୍ୟୁରୋ ସର୍ଜନ ହିସାବରେ ଭାରତର ପର୍ଟିକୁଲାରଲି ବାଙ୍ଗାଲୋର ବେସ୍ଡ ବହୁ ପ୍ରତିଷ୍ଠିତ ହସ୍ପିଟାଲରେ ସେ କାମ କରିଛନ୍ତି। ଏବଂ ସେ ସମାଜସେବା ପ୍ରତି ମନୋବଳେଇ କିଛି ମାସ ତଳ ଗଲା ବର୍ଷ ସେ ଆସିକି ଓଡ଼ିଶାରେ ପୁଣି ତାଙ୍କ ଗାଁ ମାଟିକି ଏବଂ ଆମ ଓଡ଼ିଶାକୁ ଫେରିଛନ୍ତି। ଏବଂ ସେ ଜନ୍ମମାଟି ତାଙ୍କର ତାଳଚେର, ଏବଂ ସେ ଅନୁଗୁଳ ପାଲଲହଡ଼ା ଏବଂ ତାଳଚେର ଏଇ ଅଞ୍ଚଳରେ ତାଙ୍କର ସେବା କାର୍ଯ୍ୟ ବିଭିନ୍ନ ହେଲ୍ଥ କ୍ୟାମ୍ପ ଏବଂ ଅନ୍ୟାନ୍ୟ ଜରିଆରେ ଲୋକଙ୍କର ସମାଜସେବାର କାର୍ଯ୍ୟ, ସେଥିରେ ଜନଜୀବନ ସାଙ୍ଗରେ ସମ୍ପୃକ୍ତି, କାରଣ ତାଙ୍କର ଜନଜୀବନ ପ୍ରତି ଯେଉଁ ମମତା ଥିଲା ଏବଂ ଛାତ୍ର ଜୀବନରୁ ସେ ସଭାପତି ଥିଲେ, ପ୍ରବାସୀ ଓଡ଼ିଆମାନଙ୍କର ବିଭିନ୍ନ ସଂଗଠନରେ ନେତୃତ୍ୱ ବି ନେଇଛନ୍ତି, ତାକୁ କୋଅର୍ଡ଼ିନେଟ୍ କରିଛନ୍ତି ଗ୍ଲୋବାଲ ଓଡ଼ିଆ ନେଟୱାର୍କରେ। ସେ ମଧ୍ୟ ଜଣେ ପ୍ରତିଷ୍ଠିତ କଣ୍ଡ୍ୟୁଟ ଏବଂ ସେ ବି ଆଜି ଏବଂ ବିଜୁବାବୁଙ୍କ ତାଙ୍କ ପରିବାର ବିଜୁବାବୁ ସ୍ୱର୍ଗତ ଜନନାୟକ ବିଜୁବାବୁ କଂଗ୍ରେସରେ ଥିଲାବେଳୁ ତାଙ୍କ ବାପା ଏବଂ ସେତେବେଳୁ ମଧ୍ୟ ସେ ତାଙ୍କ ସାଙ୍ଗରେ ଥିଲା ଅନୁରକ୍ତି ସମ୍ପୃକ୍ତି, ଏବଂ ସେ ବିଜୁବାବୁଙ୍କର ଜଣେ ଅନୁଗାମୀ, ନବୀନ ବାବୁଙ୍କୁ ସମ୍ମାନ ଦିଅନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଧାରାରେ ଆଜି ଆସିକରି ଏଠି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ସେ ଯେଉଁ ଆବେଦନ କରିଥିଲେ ତାକୁ ଦଳର ସଭାପତି ଅନୁମୋଦନ କରି ଆଜି ମାନସ ବାବୁ ଆମର ଯିଏ ଅଛନ୍ତି ମିଡ଼ିଆ ସେଲ୍ର କନ୍ଭେନର ଆବାହକ ମାନ୍ୟବର ସାଂସଦ ସାଧାରଣ ସମ୍ପାଦକ ସେ ତାକୁ ଘୋଷଣା କରିଛନ୍ତି। ଏବଂ ତାଙ୍କର ସେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ଆଗାମୀ ଦିନରେ ଯେଉଁ ଜନସେବା କାମ କରୁଛନ୍ତି ବିଜୁ ଜନତା ଦଳର ସାମାଜିକ ପ୍ରତିବଦ୍ଧତା ରହିଛି, ଏବଂ ସେଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟାକି ଭାରତବର୍ଷର ଏକ ବିରଳ ଆଞ୍ଚଳିକ ଦଳ, ଯେତେ ଜାତୀୟ ଦଳ ଆଞ୍ଚଳିକ ଦଳ ଭିତରେ ଯେ ଆମର ସାମାଜିକ ପ୍ରତିବଦ୍ଧତାର ଜୀବନ ବିନ୍ଦୁଠୁ ନେଇ ଓଡ଼ିଶା ମୋ ପରିବାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କୁ ନବୀନ ବାବୁ ସବୁବେଳେ କହିଛନ୍ତି ପ୍ରତ୍ୟେକ ଓଡ଼ିଶା ହେଉଛି ମୋର ପରିବାର, ତେଣୁ ଏଥିରେ ଆମେ ତାଙ୍କ ଭଳି ପ୍ରଫେସନାଲ ଏବଂ କମିଟେଡ଼ ପ୍ରଫେସନାଲ ଏବଂ ଯାହାଙ୍କର କି ଆଗ୍ରହ ରହିଛି ଏବଂ ନବୀନ ବାବୁଙ୍କ ପ୍ରତି ଅନୁରକ୍ତି ରହିଛି ଆଜି ଯୋଗଦାନକୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ମୁଁ ଡକ୍ଟର ପାଣିକି ଅନୁରୋଧ କରିବି ସେ ସଂକ୍ଷେପରେ ତାଙ୍କ ବକ୍ତବ୍ୟ ହେଉଛି। ଆମ ଘର ହେଉଛି ଏନ୍ଟିସ୍ ପାଖରେ ବିଜୁ ଗାଁରେ। ମୁଁ ପିଲାଦିନରୁ ଆମ ଘରକୁ ବିଜୁବାବୁ ଆସିଛନ୍ତି, ଯେତେବେଳେ ଉତ୍କଳ କଂଗ୍ରେସ ହେଇଥିଲା ମୋ ବାପାଙ୍କ ସହିତ ଆସିକିରି ଆମ ଘରେ ବି ଲଞ୍ଚ କରିକି ଯାଇଛି, କାରଣ ସେହି ସମୟରେ ପବିତ୍ରଙ୍କର ଗଡ଼ ଥିଲା ତାଲିସେ, ସେଠିକି ଯାଇପାରୁନଥିଲେ। ସେ ଆସିକିରି ସେ ଉତ୍କଳ କଂଗ୍ରେସ ଯେତେବେଳେ ଆସିକିରି ସେଠି ପ୍ରଥମେ ଆମ ଘରେ ରହିଥିଲେ, ସେହିଦିନରୁ ମୁଁ ବିଜୁବାବୁ ପ୍ରତି ଅନୁପ୍ରାଣିତ। ମୁଁ ଛାତ୍ର ଜୀବନରେ ସ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଥିଲି, ଏସି ମିଡ଼ିଆ କଲେ ଦେବୀ ବାବୁ ସେତେବେଳେ ସ୍ମାର୍ଟ କଲେଜରେ ଛାତ୍ରନେତା ଥିଲେ, ସେହିଦିନରୁ ମୁଁ ତାଙ୍କ ସହିତ ଭଲ ଭାବରେ ପରିଚିତ। ତାପରେ ସମୟ କର୍ମରେ ଯେତେବେଳେ ନିରସ ଯଦି ମୁଁ ଯେତେବେଳେ ଏମ୍ ସି ଏସ୍ କଲି ସେଇ କଟକରୁ, ଯେତେବେଳେ ମୁଁ କିଛି ସୁବିଧା ନଥିବ
ଅନେଷ୍ଟିକିଂ 96 ରେ କିଛି ସୁବିଧା ନଥିଲା, ସେଇଥିପାଇଁ ମୁଁ ବାଙ୍ଗାଲୋର ଯାଇଥିଲି ମୋ ପ୍ରଫେସନାଲ୍ ଇଫିସିଏନ୍ସି ଦେଖିବା ପାଇଁ। କିନ୍ତୁ ମୁଁ ମୋ ଜନ୍ମମାଟି ଭୁଲି ନାହିଁ, ପ୍ରତି ମାସରେ ମୁଁ 3-4 ଦିନ ଆସି ଏଇଟା ଫ୍ରି କ୍ୟାମ୍ପ କରେ ମୋ ଏରିଆର ଲୋକଙ୍କ, ମୋ ଏରିଆ ନାହିଁ ଅନ୍ୟ ଏରିଆର ବି ସମସ୍ତଙ୍କୁ ଯେତିକି ସାହାଯ୍ୟ କରିବାରେ ମୁଁ କରିଆସୁଛି। ବର୍ତ୍ତମାନ 2 ଜିନିଷ ମୁଁ ଆପଣଙ୍କୁ କହିବି କାହିଁକି ମୁଁ ଅନୁପ୍ରାଣିତ ହୋଇଛି। ମୋ ହେଲ୍ଥ ଡିପାର୍ଟମେଣ୍ଟରେ ଅନ୍ୟ ବହୁତ ସ୍କିମ୍ ଅଛି, ମୁଁ 2 ଜିନିଷ ମୋତେ ମୋର ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଁ ଆଜ୍ଞା ସବୁ କାମରେ ବାଙ୍ଗାଲୋର ଥିବା ଭିତରେ ଆୟୁଷ୍ମାନ ଭାରତ ଠାରୁ ଆରୋଗ୍ୟ ଭାଗ୍ୟ ଠାରୁ ୱେଷ୍ଟବେଙ୍ଗଲ ସ୍କିମ୍, ତାମିଲନାଡ଼ୁ ସ୍କିମ୍, ଆନ୍ଧ୍ରପ୍ରଦେଶ ସ୍କିମ୍, ସବୁ ସ୍କିମ୍ରେ କାମ କରିଛି। କିନ୍ତୁ ଦିସ୍ ଇଜ୍ ଦ ବେଷ୍ଟ ସ୍କିମ୍ ଆଇ କ୍ୟାନ୍ ସେ, ଇଜ୍ ଦି ବେଷ୍ଟ ସ୍କିମ୍ ଆଇ କ୍ୟାନ୍ ସେ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି, ଆମର ସେଇଠି ଯେତେବେଳେ ଆସିବେ ଗୋଟେ ପେସେଣ୍ଟ ଆସିବ, 3-4 ଦିନ ରହିବାକୁ ପଡ଼ିବ ତା'ର ଆପ୍ରୁଭାଲ ପାଇଁ। ମୁଁ ବିଶ୍ୱାସ କରିବିନି ଆଜି 9 ବେଳେ ଜଣେ ପେସେଣ୍ଟକୁ ମୁଁ ଏଠାରେ ଆଜି ଆଡ଼ମିସନ୍ କରିଛି ହସ୍ପିଟାଲରେ, ଗୋଟେ ହସ୍ପିଟାଲରେ, ନର୍ସିଂ ହସ୍ପିଟାଲରେ, ଓ 3 ବେଳେ ମୋତେ ଓଟି ରଖିଛି। ଆକ୍ଚୁଆଲି ସେମାନେ କହୁଥିଲେ 12 ବେଳେ, ମୁଁ କହିବି ଗୋଟିଏ କାମ କମିଟମେଣ୍ଟ ଅଛି, 3 ବେଳେ ରଖିଛି। 9 ବେଳେ ଆଡ଼ମିସନ୍ ହେଇଛି, 3 ବେଳେ ସର୍ଜରୀ ହେଉଛି। କେଉଁ ସ୍କିମ୍ରେ ଆପଣ ପାଇବେନି, ମୁଁ ଦୃଢ଼ତାର ସହ କହୁଛି ଦିସ୍ ଦ ବେଷ୍ଟ ସ୍କିମ୍। ଇଏ କହିପାରେ ଯେ ଇଏ ହେଉଛି ଡିମେରିଟ୍, ସବୁ ଜିନିଷ ଡିମେରିଟ୍ ଅଛି, କିଛି ଅଛି ତାକୁ ଆମେ ରେକ୍ଟିଫାଇ କରିପାରିବା। କିନ୍ତୁ ସୋ ଫାର୍ ଆଇ ନୋ, ମୁଁ ବହୁତ ଜାଗାରେ କାମ କରିଛି, ସୋ ଫାର୍ ଦିସ୍ ଇଜ୍ ଦ ବେଷ୍ଟ ସ୍କିମ୍ ଇନ୍ ଇଣ୍ଡିଆ, ଦ୍ୟାଟ୍ ଇଜ୍ ନୋ ଡାଉଟ୍ ଅଫ୍ ଇଟ୍, ଦ୍ୟାଟ୍ ଇଜ୍ ୱାନ୍। ସେକେଣ୍ଡ ଥିଙ୍ଗ, ଆପଣମାନେ କିଏ ଦେଖିଥିବେ, ମୁଁ ଯେତେବେଳେ ସୁନେଶ୍ୱର ପେସେଣ୍ଟ ଥିଲି, ଆମ କଲେଜକୁ ମୁଁ ସ୍ପୋର୍ଟ ଦେଲେ, ସେହି ସମୟରେ ଯିଏ ଚିଫ୍ ସେକ୍ରେଟେରୀ ଥିଲେ ମିଷ୍ଟର ସୁଧାଂଶୁ ଶେଖର ପଟ୍ଟନାୟକ ଡାକିଥିଲି ସେ କେସ୍ ପାଇଁ, ସେ ଇମ୍ପ୍ରେସ୍ ହେଇକରି କହିଲେ କ'ଣ ଚାହୁଁଛନ୍ତି ଆପଣ ମୋ ପାଖରୁ। ମୁଁ କହିଲି ଦେଖନ୍ତୁ ଏଇ ଅବସ୍ଥା କେମିତି ଅଛି ଆମ ପଡ଼ିଆର, ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଏ ଗୋଟେ ମିନି ଷ୍ଟାଡିୟମ୍ ହେବ, ଆଉ ଯେଉଁଟା ଅଛି ସୁଇମିଂ ପୁଲ୍ ତାକୁ ରିନୋଭେସନ୍ ହେବ। ମୁଁ ତାଙ୍କୁ ଦେଖା କଲି, ସେ ସମସ୍ତଙ୍କୁ କହିଲେ ସବୁ ହେଲା, ମନି ସାଙ୍କ୍ସନ୍ କଲେ କିନ୍ତୁ ହେଇପାରିଲା ନାହିଁ। କାହିଁକି କହିଲେ ସେଠି ଯେଉଁ ଜମି ଯେଉଁ ଆକ୍ୱାର କରିବେ ସ୍ପୋର୍ଟସରେ ଯେଉଁଟା ଆମର ଖେଳ ପଡ଼ିଆ, ସବୁ ଅନ୍ୟ ଲୋକମାନେ ଏନକ୍ରୋଚମେଣ୍ଟ କରିଥିଲେ, ତାକୁ ସେ ଉଠାଇ ପାରିଲେ ନାହିଁ। କିନ୍ତୁ ଆଜି ଦେଖନ୍ତୁ କ'ଣ ହେଇଛି ଏସି ମିଡ଼ିଆ କଲେ, ଆଉ ବର୍ଷେ 2 ପରେ ଆପଣ ଦେଖିବେ ଇଣ୍ଡିଆର ନମ୍ବର ୱାନ୍ ହସ୍ପିଟାଲ ହେଇପାରିବ। ଏଇଟା ହେଉଛି ମୋର ଗର୍ବର ସବୁ ଆଜି ଆପଣମାନେ କହୁଛି, ସେଥିପାଇଁ ଦରକାର ମନ, ମନ ଥିଲେ ବାପ ଧନରେ ସବୁ କରିବୁ ପାରି, ଯେଉଁଟାକି ଆଗରୁ ଆଗରୁ ମୁଁ ଆଗରୁ କାହା ନାଁ କହିବା କଥା ନାହିଁ, ବାଧ୍ୟ ହେଇକି କହିଲି, ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି ହେଇପାରିନି। କିନ୍ତୁ ଆପଣମାନେ କିଏ ଯଦି ଯାଆନ୍ତୁ ଏବେ ଦେଖନ୍ତୁ, ମୁଁ ଯାଇ ମୋତେ ଖୁସି ଲାଗେ ଯେ କ'ଣ ହେଇପାରିଛି। ଏତିକି ବକ୍ତବ୍ୟ ରହି ମୋତେ ଆପଣମାନେ ଟ୍ରାନ୍ସଫର୍ମେସନ୍ ଯେଉଁଟା ହେଇଛି, ଥ୍ୟାଙ୍କ୍ସ ଟୁ ନବୀନ ବାବୁଙ୍କର ଦୃଢ଼ ମନଶକ୍ତି, ପାଣ୍ଡିଆନଙ୍କର ଦୃଢ଼ ମନଶକ୍ତି, ଆଜି ଆପଣ ସେ ତାଙ୍କୁ ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବା ପାଇଁ ଯାଉଛନ୍ତି। ଆଉ କ'ଣ ଚାହୁଁଛନ୍ତି ଆପଣ, ଏଇ ସବୁ ବହୁତ ସ୍କିମ୍ ଅଛି, ମୁଁ ତ ଲମ୍ବା ଲିଷ୍ଟ ଆପଣ ଦେଇପାରିବି, କିନ୍ତୁ କେତେ ମେଡ଼ିକାଲ କଲେଜ ଆଉ 3 ମେଡ଼ିକାଲ କଲେଜ ଆଚ୍ଛା ଦେଖନ୍ତୁ ତାଙ୍କ କେତେ ନବୀନ ବାବୁଙ୍କର କେତେ ଦେଖନ୍ତୁ ଭେରି କାମଲି, ଭେରି କେମିତି ଆପଣ ସେ ଭେରି ସ୍ଲୋ ଭାବରେ କେହି ପ୍ରଚାର କରିକି ନାହିଁ କାମ କରେ, ସେ ବିଶ୍ୱାସ କରନ୍ତି। ସେଇଥିପାଇଁ ମୁଁ ଅନୁପ୍ରାଣିତ ହେଇଛି, ତାଙ୍କ କାମରେ ଅନୁପ୍ରାଣିତ ହୋଇ ଆଜି ମୋର ପ୍ରଫେସନ୍ ଛାଡ଼ି ନାହାନ୍ତି, ପ୍ରଫେସନ୍ ଛାଡ଼ିବି ସେଇ ଲୋକସଭା ମୋର ରହିବ, କିନ୍ତୁ ମୁଁ ଅନୁପ୍ରାଣିତ ହୋଇ ଆଜି ଆସିଛି ଆପଣ ଏଇ ପାର୍ଟିରେ ଜଏନ୍ କରିବା ପାଇଁ, ଯଦି କିଛି କରିପାରେ ନବୀନ ବାବୁଙ୍କର ଯେଉଁ ସ୍ଲୋରି ଯେଉଁ କାମ କେଉଁସି ରାଜନୀତିରେ ଦରକାର ତା ନାହିଁ, କାମରେ ସେ ବିଶ୍ୱାସ କରନ୍ତି କଥା ନାହିଁ। ଏଇ ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।